ମାଓ ଇଲାକାରେ ଜଳିବ ବିଜୁଳି, ହେଲେ ସୌର ବିଜୁଳି। ଇଲାକା ଅପହଞ୍ଚକୁ ସାମ୍ନା କରିବାକୁ ବିକଳ୍ପ ନିଷ୍ପତ୍ତି। ମାଓ ଇଲାକାରେ ଜଳିବ ସୌର ବିଜୁଳିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସ୍ୱାଧୀନତାର 72 ବର୍ଷ ପରେ ବି ବିଜୁଳି ଅପହଞ୍ଚ, ଆଉ ଅପହଞ୍ଚ ଇଲାକା ହୋଇଥିବାରୁ ବିଜୁଳି ଆଉ ବିକାଶ ବି ଅପହଞ୍ଚ। ବାମପନ୍ଥୀ ଉଗ୍ରବାଦୀ ଅଧ୍ୟୁଷିତ ଅପହଞ୍ଚ ଇଲାକାରେ ଲୋକଙ୍କୁ ବିଜୁଳି ଯୋଗାଇବା ପାଇଁ କେନ୍ଦ୍ର ସରକାର ନୂତନ ଯୋଜନା କାର୍ଯ୍ୟକାରୀ କରିବେ। ଏଥିରେ ସୌରଶକ୍ତି ଜରିଆରେ ସେହିସବୁ ଇଲାକାକୁ ଆଲୋକିତ କରାଯିବ। ଚିରାଚରିତ ଭାବେ ଏହିସବୁ ଇଲାକାରେ ଥିବା ଲୋକଙ୍କୁ ବିଜୁଳି ସଂଯୋଗ ଦିଆଯାଉଥିବା ବେଳେ ମାଓବାଦୀମାନେ ସକ୍ରିୟ ଥିବା କେତେକ ଅଞ୍ଚଳରେ ଏବେ ବି ବିଜୁଳି ଅପହଞ୍ଚ ହୋଇ ରହିଛି। ସେହିସବୁ ସ୍ଥାନରେ ସୌରଶକ୍ତି ମାଧ୍ୟମରେ ବିଜୁଳି ଯୋଗାଇ ଦିଆଯିବ। କେନ୍ଦ୍ର ନୂତନ ଏବଂ ଅଣପାରମ୍ପରିକ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ 1,560 କୋଟି ଟଙ୍କାର ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇଛି। ଏହି ପ୍ରକଳ୍ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଂଶଧନ ଯଥାକ୍ରମେ 60-40 ରହିବ। କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ରାଜୀବ ଗୌୱା ମାଓବାଦୀ ଇଲାକାର ବିକାଶ କାର୍ଯ୍ୟକୁ ତଦାରଖ କରୁଥିବା ବେଳେ ଏହି ପ୍ରକଳ୍ପ ନେଇ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସହିତ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଅତ୍ୟଧିକ ମାଓପ୍ରବଣ ଇଲାକା ଭାବେ ଚିହ୍ନଟ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମାଓ ଅଞ୍ଚଳରେ ଥିବା 26,000 ଗାଁକୁ ବିଜୁଳି ସଂଯୋଗ କରାଯାଇଛି, ଯାହାକି ମୋଟ ଗ୍ରାମର 55%। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏହିସବୁ ଅଞ୍ଚଳକୁ ବିଜୁଳି ସଂଯୋଗ ନେଇ ନିୟମିତ ଭାବେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଓ ରାଜ୍ୟ ଶକ୍ତି ବିଭାଗ ସହିତ ଯୋଗାଯୋଗ କରାଯାଉଛି। ଓଡ଼ିଶା ସମେତ 11 ରାଜ୍ୟ ଏହି ଯୋଜନାରେ ଉପକୃତ ହେବେ। ଅତ୍ୟଧିକ ମାଓପ୍ରବଣ 35 ଜିଲ୍ଲାରେ ସୌରଶକ୍ତି ମାଧ୍ୟମରେ ବିଜୁଳି ଯୋଗାଣ କରାଯିବ। ଯଦିଓ ବିଦ୍ୟୁତ ବିଭାଗ ପକ୍ଷରୁ ଏହିସବୁ ଅଞ୍ଚଳରେ ବିଜୁଳି ସଂଯୋଗ ଯୋଗାଇ ଦିଆଯାଉଛି, ତଥାପି କିଛି ଅପହଞ୍ଚ ଇଲାକାରେ ନୂତନ ଏବଂ ଅଣପାରମ୍ପରିକ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ସୌରଶକ୍ତି ମାଧ୍ୟମରେ ବିଜୁଳି ଯୋଗାଇ ଦିଆଯିବ। ସର୍ବଶେଷ ହିସାବ ଅନୁଯାୟୀ ଦେଶର ଅତ୍ୟଧିକ ମାଓପ୍ରବଣ 35 ଜିଲ୍ଲାରେ 21,000 ଗାଁକୁ ବର୍ତ୍ତମାନ ସୁଦ୍ଧା ବିଜୁଳି ସଂଯୋଗ ହୋଇନାହିଁ। କେନ୍ଦ୍ର ନୂତନ ଓ ଅଣପାରମ୍ପରିକ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏହିସବୁ ଜିଲ୍ଲାରେ ସୌରଶକ୍ତି ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 2017-18 ବର୍ଷରେ ମନ୍ତ୍ରଣାଳୟ ପକ୍ଷରୁ ଏହିସବୁ ଜିଲ୍ଲାରେ 80,000 ସୌରଚାଳିତ ପାଣି ପମ୍ପ ବଣ୍ଟନ କରାଯିବା ସହିତ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ 27 ଲକ୍ଷ ସୌର ଲଣ୍ଠନ ଯୋଗାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଦୁର୍ଗମ ଇଲାକାଗୁଡ଼ିକୁ ପ୍ରାଥମିକ ଭିତ୍ତିରେ ସୌର ଲଣ୍ଠନ ଯୋଗାଇ ଦେବା ଲାଗି ମାଓ ନିୟନ୍ତ୍ରଣରେ ନିୟୋଜିତ ଥିବା ପୋଲିସ ଅଧିକାରୀମାନେ ମତ ଦେଉଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରଣାଳୟ ପକ୍ଷରୁ ଘରେ ବ୍ୟବହାର ହେଉଥିବା ସୌର ଲଣ୍ଠନ, ରାସ୍ତା ଆଲୋକୀକରଣ, ସୌରଚାଳିତ ପାଣି ପମ୍ପ, ପାଠ ପଢ଼ିବା ଲାଗି ସୌର ଲଣ୍ଠନ ଆଦି ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଯୋଗାଣ ହେବ। ଏହି ପ୍ରକଳ୍ପକୁ ଅନୁମତି ମିଳିଲା ପରେ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକର ନୂତନ ଓ ଅଣପାରମ୍ପରିକ ଶକ୍ତି ବିଭାଗ ପକ୍ଷରୁ ବ୍ୟାପକ ଭାବେ ସୌର ବିଦ୍ୟୁତକରଣ କରାଯିବ। ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ସୌର ପମ୍ପ ଓ ସୌର ଲଣ୍ଠନ ଆଦି ଯୋଗାଣ ସପକ୍ଷରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତତ୍ପରତା ପ୍ରକାଶ କରିଛି। କାରଣ ବିଜୁଳି ଆସିଲେ ହିଁ ବିକାଶ ସମ୍ଭବ, ଆଉ ବିଜୁଳିକୁ ପହଞ୍ଚାଇବା ସରକାରଙ୍କର ପ୍ରଥମ କାମ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।